ମା ରେଡି ଆଉ ଏଠି ଗାଡି ବି ରେଡି ଆଉ ଟିଲୁ ବାବୁ ସେପଟେ ତ ବାହାରିଲେ ଆମେ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାକର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ମା ବିଲେଶୁଣୀ ପୀଠ, ଯେଉଁଟାକି ଢେଙ୍କାନାଳ ଜିଲ୍ଲାର କୁଟ୍ରିଆ ଗାଁରେ ଅବସ୍ଥିତ। ତ ଏଇଟା ଆମ ଘର ପାଖରୁ ପାଖାପାଖି 40-45 କିଲୋମିଟର ହେବ। ତ ସେଠି ଗୋଟେ ଆକ୍ଚୁଆଲି ଆଜି ସାନ ଭାଣିଜୀର ତା'ର ମାନସିକ ଥିଲା, ତ ସେଠି ଚୁଟି ପକା ହେବ। ଆଉ ବର୍ତ୍ତମାନ ଆମେ ମା ଆଉ ମୁଁ ଆଉ ଆମ ଟିଲୁ ବାବୁ ବାହାରିଲୁ। ତ ଆଜି ଜାଣିବା କି ମାନେ ବିଲେଶୁଣୀ ପୀଠ ବିଷୟରେ। ତ ଆଜି ଚାଲନ୍ତୁ ବୁଲିକି ଦେଖିବା ବିଲେଶୁଣୀ ପୀଠ ଆଉ ଜାଣିବା ତା ବିଷୟରେ। କେଉଁଠୁ କିଣିଲୁ? ଜଙ୍ଗଲିଆ ରାସ୍ତା, ତ ଜଙ୍ଗଲ ଭିତରେ ଅଛି ମନ୍ଦିରଟି। ତ ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ତ ଫ୍ରେଣ୍ଡସ୍, ଏଇ ଜାଗାଟା ହେଉଛି ବିଲେଶୁଣୀ। ତ ଏଇଠି ମାନେ ପୁରା ଯାତ୍ରା ଭଳିଆ ଲୋକ, ପୁରା ରବିବାର ହିଁ ରବିବାର ପୂଜା ହୁଏ ସବୁଦିନ। ବର୍ତ୍ତମାନ ମୁଁ ମା ବିଲେଶୁଣୀ ପୀଠରେ ପହଞ୍ଚିଯାଇଛି। ତ ଅତି ପୁରାତନ ମନ୍ଦିର, ଆଉ ଏଠି ମାଆଙ୍କ ପାଖରେ ଯିଏ ବି ଯାହା ମାନସିକ ରଖେ ତାହା ମାନେ ନିଶ୍ଚୟ ପୂରଣ ହୁଏ। ଆପଣଙ୍କ ମାନସିକ ନିହାତି ପୂରଣ ହେବ ମାନେ ହେବ। ତ ଯିଏ ବି ଆସିଛି ମାନେ କେହି ମା ତାଙ୍କୁ ଅସଫଳ କରିକି କେହି ଛାଡ଼ିନାହାନ୍ତି କେବେ ବି। ତ ଚାଲନ୍ତୁ ଆଜି ବୁଲିକି ଦେଖିବା। କିଏ କାଟିଦେଲା? କିଏ ଲୋକ କାଟିଦେଲା? କିଛି କହିଲ ନାଇଁ? କିଛି କହିଲ ନାଇଁ? ଆଉ କିଛି କହିନ? ଓହୋ, କାଟିଦେଲେ ନା? କାଟିଦେଲେ? ଓ ହଉ ଆଉ ବହୁତ ବଡ଼ ଗୁମ୍ଫା ଗୋଟେ ଅଛି। ତ ଏଇଠି ଗୁମ୍ଫା ଭିତରେ ଅଛନ୍ତି 7 ଋଷି ଅଛନ୍ତି, ଆଉ ତା ସହିତ ବୁଦ୍ଧଦେବ ଅଛନ୍ତି। ତ ବହୁତ ବଡ଼ ମାନେ ଗୁମ୍ଫାଟିଏ ହେଇଛି, ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କି ମାନେ ଅଛନ୍ତି ବୁଦ୍ଧଦେବ। ଆଉ ମାନେ ଗୁମ୍ଫାଟା କାଫି ବଡ଼ ଗୁମ୍ଫାଟା, ତ ଟିକେ ଟିକେ ପାଣି ବି ପଡ଼ୁଛି ଯେହେତୁ କେବ ମାନେ ବଡ଼ ଗୁମ୍ଫାଟିଏ ହେଇଛି, ତ ପାଣି ଟିକେ ଟିକେ ବି ପଡ଼ୁଛି। ତ ଚାଲନ୍ତୁ ଆଜି ମାନେ ଏଠିକାର ଯେଉଁ ଅଛନ୍ତି ଜଣେ ନନା ତାଙ୍କୁ ପଚାରିକି ବୁଝିବା କେମିତି କ'ଣ ହେଇଥିଲା ଏଇ ଗୁମ୍ଫାଟି, ଆଉ କ'ଣ ପାଇଁ ଏଇଟା ପ୍ରସିଦ୍ଧ, ଏଇଟା କେବେଠୁ ହେଲାଣି? ଏ ଆଜ୍ଞା, ମୁଁ ଜାଣିପାରେ, ମୁଁ ମୋତେ ହେଲାଣି ତ 35 ଇଏ କେଉଁ ମସିହାରୁ, ମୁଁ କିଛି ଏ ବିଷୟରେ କହିପାରିବିନି। ଏଇଟା ମାନେ ଏଥିରେ କ'ଣ ମାନେ ଆଗରୁ କ'ଣ ଥିଲା? ଏଇ ଗୁମ୍ଫାଟିରେ କିଛି ରହୁଥିଲେ ନା ଏମିତି ହିଁ ଖାଲି ଜଣେ ବାବା ରହୁଥିଲେ? ଆଚ୍ଛା, ଆମ ଗାଁ ଲୋକ ପୂର୍ବରୁ କହନ୍ତି ଜଣେ ବାବା ରହୁଥିଲେ 1918 ମସିହାରେ ଏଠି ସେ ରହୁଥିଲେ। ଆଚ୍ଛା ଆଚ୍ଛା, ସିଏ ତ ବାବା ନଷ୍ଟ ହେଲା ପରେ ଭଲ ନା ହେଲା। ଆଚ୍ଛା ଆଚ୍ଛା, ମାନେ ଆଗରୁ ଏଇଟା ଗୁମ୍ଫାଟା ବହୁତ ଆଗରୁ ଅଛି। ଆଚ୍ଛା, ଆମେ ଜନ୍ମ କର୍ମ ନା। ଆଚ୍ଛା ଆଚ୍ଛା, କ'ଣ କହିବେ, ବିଲେଶୁଣୀ ମା ଆମର ପ୍ରତ୍ୟକ୍ଷ। ଆଚ୍ଛା, ତ ସେଇଟା କେବେଠୁ ମାଆଙ୍କର ଯେଉଁ ଆସ୍ଥାନ କେବେଠୁ ହେଲାଣି ଏଠି, ଆପଣ ବି ଜାଣିନାହାନ୍ତି ସେଇଟା ଠିକ୍ ସେ? ଆମ ଗାଁରେ ସେ ଯେଉଁ କମିଟିରେ ବସିଛନ୍ତି ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ପଚାରିଲେ ସିଏ ଆମର ପୁରୁଖା ପୁରୁଖା ଲୋକ, ସିଏ କିଛି କହିପାରେ। ଇଏ କୋଉ ମାନେ ବହୁତ ଯୁଗରୁ। ଆଚ୍ଛା ଆଚ୍ଛା, ବହୁତ ଯୁଗରୁ ମାଆଙ୍କର ଇଏ ଅଛି ନୁହଁ କି?